नमस्कार आपण देखुंत अर्गस अपडेट आपण मो बेस्मी प्रथम हेडलाइंस स्कूल फी कोहल करने को राज्य सरकार का परामर्श गणशिक्षा विभाग पक्ष विज्ञप्ति प्रकाश अनुदान प्राप्त अण अनुदान प्राप्त और घरे स्कूल फी छाड़ करेंगे 2020-21 शिक्षा वर्ष पर स्कूल फी हो कोहल। नयागढ़ नाबालिका अपहरण हत्या मामला आज जुवेनाइल जस्टिस बोर्ड में नाबालक लेयर वॉइस एनालिसिस टेस्ट आवेदन शुणाणी पूर्व ब्रेन मैपिंग और नार्को एनालिसिस मना कर नाबालक। हेवीवेट मंत्री प्रफुल्ल मल्लिकों ना सांघातिक अभियोग क्षमतार अपव्यवहार कर बोहू को देखते अनुकंपा कलेज को नजाई बोहू लिप्सा प्रधान नहीं कि दरमा विजिलेंस तदंत निर्देश दे लोकायुक्त। मंडी धान उठुनी किंतु उषुना अरुआ नहीं बढ़ुची विवाद बीजेपी कहला चाषी नुहंती मिलन को पाई चिंता करुछंती सरकार सरकार को जवाब एफसीआई 50% उषुना किणिले क्षति सहबे राज्य सरकार। राज्य में थमुनी लज्जा दुई दिन में तीनोटी दुष्कर्म मामला सुवर्णपुर में युवती को काम देवा कही गणदुष्कर्म अभियोग टीटलागड़ नीलगिरी नाबालिका दुष्कर्म मामलें पुलिस हाथ खाली। दिनक पर बिना रिपोर्ट में जगा दर्शन रत्न सिंहासन श्रीजू को दर्शन करेंगे भक्त आनंद बजार में बस महाप्रसाद सेवन करने कटक आसंता दुई दिन घन कुहुड़ी आसंता काली पाई 10 जिला को येलो वार्निंग राज्य में बढ़ तापमात्रा कम स्थित आंचलिक पानीपा केन्द्र पूर्वानुमान। देखिबा संपूर्ण खबर। स्कूल फी कोहल करने को राज्य सरकार को परामर्श स्कूल और गणशिक्षा विभाग पक्ष विधिवद्ध विज्ञप्ति प्रकाश पाई अनुदान अण अनुदान प्राप्त और घरे स्कूल फी छाड़ हाइकोर्ट को शुणाणी पर राज्य सरकार यह निष्पत्ति नहीं तेज 2020-21 शिक्षा वर्ष पर स्कूल फी कोहल हो सतोटी स्लाब्रे स्कूल फी कोहल वार्षिक फी 6000 थिले छाड़ हेबरी स्कूल फी वार्षिक 6000 रु अधिक 12000 रु कम पाई 7.5% छाड़ 12000 रु अधिक 24000 रु कम 12% छाड़ 24000 रु अधिक 48000 रु कम पाई 15% छाड़ 8000 रु अधिक 72000 रु कम थिले 20% छाड़ 72000 रु अधिक फी किंतु 1,00,000 रु कम थिले 2,500 छाड़ करा जिवो यासह वार्षिक फी 1,00,000 रु अधिक थिले 2,600 छाड़ हेबो सेभली हॉस्टल फी 30% छाड़ करबा को सरकार को निर्देश रहिछे। नयागढ़ नाबालिका अपहरण हत्या मामला आज जुवेनाइल जस्टिस बोर्ड में नाबालक लेयर वॉइस एनालिसिस टेस्ट आवेदन शुणाणी हेबो पूर्व ब्रेन मैपिंग और नार्को एनालिसिस मना करछि अभियुक्त नाबालक। एसआईटी पक्षर अभियुक्त नाबालक नार्को एनालिसिस टेस्ट और ब्रेन मैपिंग नयागढ़ जुवेनाइल जस्टिस बोर्ड अनुमति दे नथिले पुणी आज अभियुक्त नाबालक लेयर वॉइस एनालिसिस टेस्ट करबा एसआईटी करथिबा आवेदन शुणाणी करा जिवो अनेपके अभियुक्त नाबालक वकिल पक्षर नाबालक को रिमांड समय एसआईटी निर्यातना नहीं कर आवेदन शुणाणी करते जुवेनाइल जस्टिस बोर्ड। मंडी पड़ुछि धान एपटे चाउल किणा को नहीं जोर धरछे राजनीति राज्य में अधिकांश उषुना चाउल मिल थिबारु केन्द्र उषुना चाउल न किणिले राज्य क्षति सहिबो बोली जुक्तिवाड़ी आज केन्द्र खाद्य जोगाण मंत्री को चिठी लिखिछन्ते राज्य खाद्य जोगाण मंत्री सेपटे धान उठु नथिबारु चासी असंतोष बढ़ुथिबा बेले बीजेपी अभियोग करछि धान किणा अपव्यवस्था को नहीं नजर हटाइबा सह मिलन को स्वार्थ पई सरकार उषुना चाउल विवाद ठिया करछन्ते। उषुना अरुआ को नहीं घनौछि विवाद मुहांमुही होइछन्ति बीजेडी बीजेपी बीजेडी सांबादिक सम्मेलनी करी केन्द्र उपरे दोष लदिबार गोटिए दिन परे आज राज्यर बड़का उषुना चाउल किणबा पई केन्द्र को चिट्ठी लिखिछन्ति राज्य जोगाण मंत्री रणेन्द्र प्रताप स्वाईं एथिरे जुक्ति बाढ़िछन्ति जे ओडिशार लोके साधारणतः उषुना चाउल खाउथिबा बेले केवल 6टी जिल्लार लोके अरुआ खाइथान्ति तेणु राज्य में उषुना चाउल मिल रही तेणु जदि खरीफ ऋतु में उत्पादित होता उषुना चाउल एफसीआई 50% ही किणव तेज राज्य क्षति सह
ହେଲେ ଏଥିରେ ରାଜନୀତିର ଗନ୍ଧ ବାରିଛି ବିଜେପି। ଚାଷୀଙ୍କ ନାଁ ନେଇ ମିଲରମାନଙ୍କ ଲାଭ ପାଇଁ ରାଜ୍ୟ ସରକାର ଏହା କହୁଛନ୍ତି ବୋଲି ପାଲଟା ଅଭିଯୋଗ କରିଛି ବିଜେପି। 2020 ଡିସେମ୍ବର 22 ତାରିଖରେ ରାଜ୍ୟରେ ଉତ୍ପାଦିତ ଉଷୁନା ଚାଉଳର 50% କିଣିବ ବୋଲି ସରକାରଙ୍କୁ ଚିଠି ଲେଖି ଅବଗତ କରିଥିଲା ଭାରତୀୟ ଖାଦ୍ୟ ନିଗମ। ତେବେ ଅଧିକରୁ ଅଧିକ ପରିମାଣରେ ଅରୁଆ ଚାଉଳ ଦେବା ପାଇଁ ରାଜ୍ୟକୁ ପରାମର୍ଶ ଦେଇଥିଲା ଏଫ୍ସିଆଇ। ବିଜେପିର ଅଭିଯୋଗ, ଏବେ ରାଜ୍ୟ ସରକାର ଉଷୁନା କଥା ଏଥିପାଇଁ କହୁଛନ୍ତି କାରଣ ମିଲର ଲାଭବାନ ହେବ। ରାଜ୍ୟ ସରକାର ଚାଷୀଙ୍କ କଥା ଚିନ୍ତା ନକରି ମିଲର ମାନଙ୍କ ପାଇଁ ଓକିଲାତି କରୁଛନ୍ତି ବୋଲି ବିଜେପି କହିଛି। ମିଲର ମାନେ ଚାହାନ୍ତି ଯେ ଉଷୁନା କରିବେ, ଏବଂ ରାଜ୍ୟ ସରକାର ଆଶ୍ଚର୍ଯ୍ୟଜନକ କଥା ଚାଷୀଙ୍କ ସ୍ୱାର୍ଥରେ ନ କହିକି ମିଲର ମାନଙ୍କ ସ୍ୱାର୍ଥରେ ଉଷୁନା ଚାଉଳ ଲାଗି କହୁଛନ୍ତି। ଏଥିରୁ ସିଧା ଜଣାପଡ଼ୁଛି ଯେ ରାଜ୍ୟ ସରକାର ଚାଷୀଙ୍କ ସ୍ୱାର୍ଥରେ ନୁହଁ, ମିଲର ମାନଙ୍କ ସ୍ୱାର୍ଥରେ କାମ କରୁଛନ୍ତି। ଭାଗ୍ୟ କଥା, କାରଣ ଓଡ଼ିଶାର ଉତ୍ପାଦିତ ଚାଉଳକୁ ହିଁ ବ୍ୟବହାର କରାଯିବ ଏବଂ ଚାଉଳ ଉତ୍ପାଦନ ଚାଷୀମାନେ କରୁଥିବା କାରଣ ତାଙ୍କୁ ସହାୟତା ପ୍ରଦାନ କରାହେଉଛି। ଯଦି ଓଡ଼ିଶାର ଚାଉଳ ନ ନେବେ ଏବଂ ଓଡ଼ିଶାର ଚାଷୀ ଉତ୍ପାଦନ କରିବା ସାମଗ୍ରୀକୁ କେଉଁଠି ବିକିବେ ନାହିଁ, ଡିମାଣ୍ଡ କ'ଣ ଅଛି ନ ଅଛି ତାକୁ ଯଦି ହିସାବ କରାଯିବ ତାହେଲେ ମାର୍କେଟ ଫ୍ରି ଇକୋନମି ହୋଇଯିବ, ତାହେଲେ ସରକାର କାହିଁ ନିୟନ୍ତ୍ରଣ କରିବେ। ଏପଟେ ଧାନ କିଣାକୁ ନେଇ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ବଢୁଛି ଚାଷୀଙ୍କ ଅସନ୍ତୋଷ। ମଣ୍ଡିରେ ପଡି ରହିଛି ହଜାର ହଜାର ବସ୍ତା ଧାନ, କେଉଁଠି ଟୋକନ ଟେନସନ ଯୋଗୁଁ ଧାନ ଉଠୁନି ତ କେଉଁଠି ଟାର୍ଗେଟ ଆସିନି ବୋଲି କହି ଧାନ କିଣୁନାହିଁ ପ୍ରଶାସନ। ଏ ଚିତ୍ର ସମ୍ବଲପୁର କୁଚିଣ୍ଡା ଧାନ ମଣ୍ଡିର। 15 ଦିନ ହେବ ଧାନ ପଡି ରହିଛି, ହେଲେ ମିଲରଙ୍କ ଦେଖା ନାହିଁ। ରାତି ରାତି ଉଜାଗର ରହି ଧାନ ଜଗୁଛନ୍ତି ଚାଷୀ। ଧାନ କିଣା ନ ହେବାରୁ ପାଇକମାଳ ମାଣ୍ଡିଆ ଢିପାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। 21 ତାରିଖ ଆମର ହାରାହାରି 60-70 ଜଣଙ୍କର ମାନେ ମଣ୍ଡିରେ କାର୍ଡ ଉଡ଼ିଯିବା, ଏଥିର ବ୍ୟବସ୍ଥା କରବାର୍ ଲାଗି ସରକାରକେ ସବୁବେଳେ ଆମେ କହୁଛୁଁ, ପ୍ୟାକ୍ସ ବାଲେକେ କହୁଛୁଁ, ସରକାର ଟ୍ୟାକ୍ସ ନେଇ ଦେବା ନା RMC ବାଲେ କି ପ୍ୟାକ୍ସ ବାଲେ ଶୁଣବାର ନି ଆମର କଥା। ସରକାର ତୁରନ୍ତ ଏଥିର ବ୍ୟବସ୍ଥା କରି କରି ଧାନ ମଣ୍ଡି ମାନେ ମିଲ୍ ବାଲେକୁ ଟ୍ୟାକ୍ସ ଦେଇକରି ଜଲ୍ଦି ଉଠାବାର ବ୍ୟବସ୍ଥା କରୁନ୍। ମୋରଟା ଅଛି 200 କ୍ୱିଣ୍ଟାଲ ଧାନ ପଡ଼ିଛି, ମୋର 23 ତାରିଖ ଡେଟ୍ ଅଛି ଉଠବାର ଲାଗି, ଧାନ ଉଠିଲେ ଉଠିଯିବା। ଆମ ଯେନ୍ତା କରି ସୁବିଧା କରୁ ନା, ଯେନ୍ତା ଉଠବାର୍ ଲାଗି ଆମର ପରିବାର ଚଲବାର୍ ଲାଗି ଅସୁବିଧା ହେଉଛେ। 48 ଘଣ୍ଟା ଭିତରେ ଯେଉଁମାନଙ୍କର ଟୋକନ୍ ଲେପ୍ସ ହୋଇଛି ଏବଂ ଯେଉଁମାନଙ୍କର ପାଖରେ ଟୋକନ୍ ଅଛି, ଏ ପଦମପୁର ସବ୍ ଡିଭିଜନ୍ର ସବୁ ମଣ୍ଡିରେ ଯେତେ ଧାନ ପଡ଼ିଛି, ଯଦି 48 ଘଣ୍ଟା ଭିତରେ ସରକାର ତୁରନ୍ତ ଚାଷୀମାନଙ୍କର ଧାନ ନ ଉଠାଇବେ ତାହେଲେ ରାଜରାସ୍ତାରେ ସମସ୍ତ ଚାଷୀ ଆନ୍ଦୋଳନ କରିବେ, ସବୁ ରାସ୍ତାକୁ ବ୍ଲକ୍ କରିଦେବେ ସରକାରୀ ରାସ୍ତାକୁ। ଗୋଟିଏ ପଟେ ରାଜ୍ୟରେ ଚାଷୀଙ୍କର ବିଭିନ୍ନ ମଣ୍ଡିରେ ଧାନ ବିକ୍ରି ନ ହୋଇ ପଡ଼ି ରହିଛି, ଅନ୍ୟପଟେ ସରକାର ଏଥିପ୍ରତି ଦୃଷ୍ଟି ନ ଦେଇ ଚାଉଳ କିଣିବା ବାହାନାରେ କେନ୍ଦ୍ର ଉପରେ ଦୋଷ ଲଦି ନିଜ ମୁଣ୍ଡରୁ ଦୋଷ ଖସେଇବାରେ ଲାଗିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଓ ପ୍ରଦୀପ୍ତଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦିନକ ପରେ ବିନା ରିପୋର୍ଟରେ ଜଗାଦର୍ଶନ, ରତ୍ନ ସିଂହାସନରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ଭକ୍ତ। ତେବେ ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିବା ଉପରେ ରହିଛି କଟକଣା, ଫଳରେ ଭକ୍ତମାନେ କେଉଁଠି ବସି ମହାପ୍ରସାଦ ସେବନ କରିବେ ତାହାକୁ ନେଇ ଉଠିଛି ପ୍ରଶ୍ନ। ଦିନକ ପରେ ବିନା ରିପୋର୍ଟରେ ଜଗା ଦର୍ଶନ, ଦୈନିକ 30,000 ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା, ଆନନ୍ଦ ବଜାରରେ ମହାପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରିବାକୁ ଦାବି, ହଟିଲା ବାଧା। 21ରୁ ବିନା କୋଭିଡ୍ ରିପୋର୍ଟରେ ଜଗା ଦର୍ଶନ, January 3ରୁ ସର୍ବସାଧାରଣଙ୍କ ପାଇଁ ଶ୍ରୀମନ୍ଦିର ଖୋଲିଥିଲେ ମଧ୍ୟ କୋଭିଡ୍ ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ ଥିଲା। ମାତ୍ର 21ରୁ ରିପୋର୍ଟ ଉପରୁ କଟକଣା ହଟିବ, ଫଳରେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେବ। ତେବେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ ଉପରେ କଟକଣା ରହିଛି, ସ୍ଥାନର ଅଭାବ ଯୋଗୁଁ ଭକ୍ତମାନେ ଏକାଠି ବସି ମହାପ୍ରସାଦ ସେବନ କରିପାରିବେ ନାହିଁ। ତେବେ ଭକ୍ତମାନଙ୍କ ଖାଇବା ପାଇଁ ବ୍ୟବସ୍ଥା କରାଯାଉ ବୋଲି ବିଭିନ୍ନ ମହଲରୁ ଦାବି ହୋଇଛି। ମୋର ମତ, ବ୍ୟକ୍ତିଗତ ମତ ହେଉଛି, ସେହି ଆନନ୍ଦ ବଜାର ଭିତରେ ବି ଯେତିକି ବ୍ୟବସ୍ଥା ଅଛି ସେଠି ବି ଭକ୍ତଙ୍କୁ ମହାପ୍ରସାଦ ସେବନ କରିବା ପାଇଁ ଅନୁମତି ଦେବାଟା ଭଲ। ଏମିତି ବାହାରେ ଯେଉଁଭଳିଆ ଅବ୍ୟବସ୍ଥାରେ ଖାଉଛନ୍ତି ଲୋକମାନେ, ସେଇଟା ବଡ଼ ମହାପ୍ରସାଦ ପ୍ରତି ଅବମାନନା ହେଉଛି। ତେଣୁ ମୋର ଅନୁରୋଧ ଅଛି ଶ୍ରୀମନ୍ଦିର ପ୍ରଶାସନକୁ, ସେ ଭିତରେ ଆଲାଉ କରନ୍ତୁ। ସେ କୋଭିଡ଼ କଟକଣା ତ ଗଲାଣି, ଏବେ ତ ବିନା ନିୟମରେ ଲୋକମାନେ ଯିବେ ଭିତରକୁ, ତ ମହାପ୍ରସାଦ ଖାଇଲେ କ'ଣ ଅସୁବିଧା ଅଛି? ମୋର ଅନୁରୋଧ ରହିବ
ପ୍ରଶାସକ ସେ ଏଇଟା ବିଚାର କରନ୍ତୁ। ଭିତରେ ଆମର ଏଇ କରୋନା କଟକଣା ଯୋଗୁଁ ଆମର ପ୍ରଶାସନ ଯିଏ ଅଛନ୍ତି ସିଏ ଏଇ ସବୁ ବନ୍ଦ କରିଦେଇଛନ୍ତି। ଭିତରେ ଖାଇଲେ ଅପରିଷ୍କାର ହେବ, ଇଏ ହେବ, ସେ ସବୁ ମନା କରୁଛନ୍ତି। ତ ସେଥିପାଇଁ ଆମେ ଆସିକି ବାହାରେ ରୋଡ୍ ସାଇଡ଼୍ରେ ଖାଉଛୁ, ଯେଉଁଠିକି ଅପରିଷ୍କାର ବି ଅଛି। ତ ଆମେ ମୁଁ ପ୍ରଶାସନକୁ ଏତିକି କହିବି କି ଯେ ଆମର ଯେଉଁ ମହାପ୍ରସାଦ ଅଛି, ଯେଉଁ ଅବଢ଼ା ହେଉଛି, ତାକୁ ଆମର କେମିତି ଭଲ ସ୍ଥାନରେ ଦିଆଯାଉ, ମନ୍ଦିର ଭିତରେ ଦିଆଯାଉ, ତା'ର କିଛି ଗୋଟେ ଭଲ ସୁବିଧା କରାଯାଉ ମହାପ୍ରସାଦ ପାଇଁ। ଆଉ ଉପାୟ କିଛି ନାହିଁ, ଆମର ଆନନ୍ଦ ବଜାରଟି ବନ୍ଦ କରାହେଇଛି, ସେଠି କୌଣସି ଭକ୍ତଙ୍କୁ ଛଡ଼ାଯାଉନି। ତେଣୁ ଆମେ ବାଧ୍ୟ ହୋଇକି ବାହାରେ ଯେଉଁଠି ଯେଉଁ ଟିକିଏ ସୁବିଧା ପାଉଛୁ ସେଠି ବସିକି ଖାଉଛୁ। ଆଉ କ'ଣ କରାଯିବ, ସେଠି କୁକୁର ବି ଶୋଉଛନ୍ତି, ଆମେ ବି ଖାଉଛୁ, ଆଉ ଏଇସବୁ ପରିବେଶ। କାଲି ଯେତେବେଳେ 30,000 ଭକ୍ତ ଆସିବେ, କ'ଣ କରାଯିବ ତାର ବିକଳ୍ପ ସରକାର ବୁଝିବେ, ଚିନ୍ତା କରିବେ। ବିକଳ୍ପ ଭାବିବାର କିଛି ନାହିଁ, ଯଦି କିଛି ଜାଗା ଯୋଗାଇ ଦିଅନ୍ତେ, ଆଉ ଅନ୍ୟ ଜାଗା କିଛି ଯୋଗାଇ ଦିଅନ୍ତେ ଭକ୍ତମାନଙ୍କୁ, ତାହେଲେ ଠିକ୍ ହୁଅନ୍ତା। ଆଉ ନହେଲେ ଆନନ୍ଦ ବଜାରଟାକୁ ଖୋଲି ଦିଅନ୍ତୁ, ସେଇଟା କାହିଁ ବନ୍ଦ କରି ବେକାର ରଖିଛନ୍ତି, କିଛି ସରକାର ଏପର୍ଯ୍ୟନ୍ତ ଚିକିତ୍ସା କରୁନାହାନ୍ତି। ତେଣୁ ଏହାର ଭଲ ମନ୍ଦ ହେଲେ ସରକାର ଦାୟୀ ରହିବେ, ମନ୍ଦିର ପ୍ରଶାସନ ବି ଦାୟୀ ରହିବ। 21 ତାରିଖରୁ ଦିନକୁ 30,000 ଅଧିକ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା, ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନର ଚିନ୍ତା ବଢ଼ିଛି। ପ୍ରଶାସନ ସୁଆର ମହାସୁଆର ନିଯୋଗ ସହ ଆଲୋଚନା କରିଥିଲେ ମଧ୍ୟ ଶ୍ରୀମନ୍ଦିର ପରିସରରେ କୌଣସି ପରିସ୍ଥିତିରେ ମହାପ୍ରସାଦ ସେବନ ହୋଇପାରିବ ନାହିଁ ବୋଲି ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ଅନ୍ୟପଟେ ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବାକୁ ସୁଆର ମହାସୁଆର ନିଯୋଗ ଦାବି କରିଛନ୍ତି। ନାଇଁ, ନିଶ୍ଚିନ୍ତ ବର୍ତ୍ତମାନ ଦୁଃଖର ବିଷୟଟା, ଜଗନ୍ନାଥ ମନ୍ଦିରକୁ ଯେବେ ଭକ୍ତ କିଏ ଗୋଟେ ଆସିବ, ନିଶ୍ଚିନ୍ତ ଦର୍ଶନ ଯେମିତି ବ୍ୟବସ୍ଥା ହେଇଛି, ପ୍ରସାଦର ସେମିତି ବ୍ୟବସ୍ଥା ବି ହେଇଛି। କିନ୍ତୁ ପ୍ରସାଦ ଯେଉଁ ଆନନ୍ଦ ବଜାର ଖାଇବେନି ବୋଲି ଆମର ଜିଲ୍ଲାପାଳ ଆଡମିନିଷ୍ଟ୍ରେଟର ଲାଇନ୍ରେ ଯେଉଁ ଆଲୋଚନା ହେଉଛି, ସେଇଟା କିନ୍ତୁ ତା'ର ବ୍ୟବସ୍ଥା କରାଯାଉ। ନହେଲେ ଭକ୍ତ ଏଇ ଯେଉଁ ଚତୁର୍ପାର୍ଶ୍ୱ ହେଇଛି, 75 ମିଟର କରିଡ଼ର ହେଇଛି, ତା ଭିତରେ ବି କିଛି ବ୍ୟବସ୍ଥା ହେଇନି। ସବୁଠି ବାହାରେ ଆସିକି ଲୋକ ଭକ୍ତ ଖାଇଲେ ନିଶ୍ଚିନ୍ତ ଗାଡ଼ି ମଟର ଡଷ୍ଟ ଉଡ଼ିବ, ପ୍ରସାଦର ବି ମାନ ରହିବ ନାହିଁ। ସେତୁ ଆନନ୍ଦ ବଜାର ମହାପ୍ରସାଦ ଖାଇଲେ ତା'ର ମାନ ରହିବ ନିଶ୍ଚିନ୍ତ। ଆମେ ଜିଲ୍ଲାପାଳଙ୍କୁ କହିଲୁ, ଜିଲ୍ଲାପାଳ କହିଲେ ଯେ ନାହିଁ, କିଛି ଦିନ ଆମକୁ ଏଇ ମାସଟା ଜାନୁଆରୀ ମାସଟା ଆମକୁ ଟିକେ ସହଯୋଗ କରନ୍ତୁ, ଆମେ 5-7 ଦିନ ପରେ ନିଶ୍ଚିନ୍ତ ତା'ର ବ୍ୟବସ୍ଥା ଆମେ କରିବୁ। କିଣିକି ନେଇପାରିବେ ମହାପ୍ରସାଦ, ସକୁଲି ଭୋଗ, ସେସବୁ ଜିନିଷ କିଣିକି ନେଇପାରିବେ। କିନ୍ତୁ କୌଣସି କେସ୍ରେ ଆନନ୍ଦ ବଜାରରୁ ପ୍ରସାଦ ମହାପ୍ରସାଦ କିଣିବେ ସେମାନେ, କିନ୍ତୁ ସେଠି କୌଣସି ସେବନ କରିବେନି। ସୋ ଏସବୁ ରେଷ୍ଟ୍ରିକ୍ସନ୍ସ ମଧ୍ୟ ରହୁଛି, ଏସବୁ ଜିନିଷ ଷ୍ଟ୍ରିକ୍ଟଲି ପାଳନ କରାଯିବ। କରୋନା କଟକଣା ଭିତରେ କିଭଳି ସୁରୁଖୁରୁରେ ଦର୍ଶନ ସହ ମହାପ୍ରସାଦ ସେବନ କରାଯିବ, ଏବେ ତାହା ଉପରେ ସମସ୍ତଙ୍କର ନଜର ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ୨୦୨୧ରେ ଅନୁଷ୍ଠିତ ହେବ ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ। ତାରିଖ ଘୋଷଣା ନ ହେବା ପୂର୍ବରୁ ଘୋଷଣା ହୋଇଗଲାଣି ଯୁଦ୍ଧକ୍ଷେତ୍ର। ନନ୍ଦୀଗ୍ରାମରେ ମହାମୁକାବିଲା ହେବ। ତୃଣମୂଳରୁ ଅଲଗା ହୋଇ ବିଜେପିର ମଙ୍ଗ ଧରିଥିବା ବରିଷ୍ଠ ନେତା ଶୁଭେନ୍ଦୁ ଅଧିକାରୀ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭିତରେ ମହାମୁକାବିଲା ପାଇଁ ମହାପ୍ରସ୍ତୁତି ଚଳାଇଛନ୍ତି ଏବେ ଦୁଇ ହେଭିୱେଟ୍ ନେତା। ପଶ୍ଚିମବଙ୍ଗ ନନ୍ଦୀଗ୍ରାମରେ ହେବାକୁ ଯାଉଛି ମହାମୁକାବିଲା। ମହାମୁକାବିଲା ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ପୂର୍ବତନ ବରିଷ୍ଠ ସହଯୋଗୀଙ୍କ ମଧ୍ୟରେ ମୁହାଁମୁହିଁ ହେବେ ତୃଣମୂଳ କଂଗ୍ରେସ ଆଉ ବିଜେପି। ତୃଣମୂଳ କଂଗ୍ରେସର ମମତା ବାନାର୍ଜୀଙ୍କୁ କଡ଼ା ଟକ୍କର ଦେବେ ତାଙ୍କର ପୂର୍ବ ସହଯୋଗୀ ବିଜେପିର ଶୁଭେନ୍ଦୁ ଅଧିକାରୀ। ଶୁଭେନ୍ଦୁଙ୍କ ଚ୍ୟାଲେଞ୍ଜ, 50,000 ଭୋଟରେ ମମତାଙ୍କୁ ନ ହରାଇଲେ ଛାଡ଼ିବେ ରାଜନୀତି। 2021ରେ ଅନୁଷ୍ଠିତ ହେବ ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ। ତାରିଖ ଘୋଷଣା ନହେବା ପୂର୍ବରୁ ଘୋଷଣା ହୋଇଗଲାଣି ଯୁଦ୍ଧକ୍ଷେତ୍ର। ନନ୍ଦୀଗ୍ରାମରେ ମହାମୁକାବିଲା ହେବ ତୃଣମୂଳରୁ ଅଲଗା ହୋଇ ବିଜେପିର ମଙ୍ଗ ଧରିଥିବା ବରିଷ୍ଠ ନେତା ଶୁଭେନ୍ଦୁ ଅଧିକାରୀ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭିତରେ ମହାମୁକାବିଲା ପାଇଁ ମହାପ୍ରସ୍ତୁତି ଚଳାଇଛନ୍ତି ଏବେ ଦୁଇ ହେଭିୱେଟ୍ ନେତା। ନିକଟରେ ଏକ ସର୍ବସାଧାରଣ ସଭାରେ ଯୋଗଦେଇ ମମତା ଘୋଷଣା କରିଛନ୍ତି ସେ ଏଥର ନିର୍ବାଚନ ଲଢ଼ିବେ ନନ୍ଦୀଗ୍ରାମ ବିଧାନସଭା ଆସନରୁ। ପୂର୍ବ ମେଦିନପୁର ଜିଲ୍ଲାର ନନ୍ଦୀଗ୍ରାମ ହେଉଛି ତାଙ୍କର ପୂର୍ବ ସହଯୋଗୀ ତଥା ବର୍ତ୍ତମାନର ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ବିଧାନସଭା କ୍ଷେତ୍ର। ସେହି ସ୍ଥାନରୁ ନିର୍ବାଚନ ଲଢ଼ି ନିଜ ପୂର୍ବ ସହଯୋଗୀ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି ମମତା। ଆବଶ୍ୟକ ହେଲେ ମମତା ନିଜ ବିଧାନସଭା ଆସନ ଭବାନୀପୁର ଛାଡ଼ିପାରନ୍ତି ବୋଲି ମଧ୍ୟ ଘୋଷଣା କରିଛନ୍ତି।
ଏବେଠାରୁ ଭୋଟରଙ୍କୁ ମନେଇବାକୁ ଯାଇ ମମତା ନନ୍ଦୀଗ୍ରାମକୁ ତାଙ୍କର ବଡ଼ ଭଉଣୀ ଏବଂ ଭବାନୀପୁରକୁ ଛୋଟ ଭଉଣୀ ବୋଲି ମଧ୍ୟ କହିବାକୁ ଭୁଲି ନାହାନ୍ତି। ତେବେ ମମତାଙ୍କ ଚ୍ୟାଲେଞ୍ଜ ଗ୍ରହଣ କରିବାକୁ ଆଦୌ ଡେରି କରିନାହାନ୍ତି ଶୁଭେନ୍ଦୁ ଅଧିକାରୀ। ସେ ମଧ୍ୟ ଚ୍ୟାଲେଞ୍ଜ ସ୍ୱୀକାର କରି କହିଛନ୍ତି, ଯଦି ମମତାଙ୍କୁ 50,000 ଭୋଟରେ ନ ହରାଇ ପାରିବେ ତାହେଲେ ଛାଡ଼ିଦେବେ ରାଜନୀତି। শুভেন্দু অধিকারী হচ্ছেন সেই নেতা যে 2007 নন্দীগ্রামে সংগঠিত হয়ে কৃষক আন্দোলনর নেতৃত্ব নিয়ে ক্ষমতা আসবা সেই আন্দোলন অস্ত্র করে মমতা এবং 34 বর্ষর বামপন্থী সরকার ক্ষমতার হটাই মুখ্যমন্ত্রী হয়ে পড়ে। তেমনি মমতা ও তৃণমূল অরাজকতার অতিষ্ঠ হয়ে অন্য 40 জন নেতা নিকটরে বিজেপি যোগ দিয়ে শুভেন্দু। আহুরি অনেক তৃণমূল নেতা বিজেপি মিশিবার সংকেত দিয়ে সারে। এবে দুই হেভিওয়েট নেতা পরস্পরক চ্যালেঞ্জ এক রোচক মোড়ে পৌঁছিছি। আগামী নির্বাচন কহব কি বিজয় মুকুট পিঁধিব এই মহা মুকাবিলার। ব্যুরো রিপোর্ট, আর্গস নিউজ। এবেঠার সংসদ ক্যাণ্টিন সম্পূর্ণ উচ্ছেদ হল খাদ্য পানীয় উপরে মিলি আসুথিবা সবসিডি আউ রিহাতি মূল্যরে খাদ্য খাইপারেনি মন্ত্রী কিংবা সাংসদ। নয় নিয়ম অনুসারে এণিকি খাদ্যর পুরা মূল্য দিয়ে খাইবা পড়ব সমস্ত। এ বিষয়ে মঙ্গলবার দিন ঘোষণা করছেন লোকসভা বাচস্পতি ওম বিড়লা। সাংসদ মানুষ আউ সংসদের মিলবনি সবসিডি খাদ্য পানীয়, এণিকি খাদ্যর পুরা মূল্য দেবে সাংসদ ও অন্য। সংসদ ক্যাণ্টিন্র উচ্ছেদ হল খাদ্য সবসিডি। লোকসভা বাচস্পতি ওম বিড়লাঙ্ক সূচনা কার্যকারী হল গত বর্ষঠার নিষ্পত্তি। বার্ষিক সঞ্চয় হব 17 কোটি টঙ্কা। এবেঠার সংসদ ক্যাণ্টিন্রু সম্পূর্ণ উচ্ছেদ হল খাদ্য পানীয় উপরে মিলি আসুথিবা সবসিডি আউ রিহাতি মূল্যরে খাদ্য পাইপারিবেনি মন্ত্রী কিংবা সাংসদ। নূয়া নিয়ম অনুসারে এণিকি খাদ্যর পুরা মূল্য দেই খাইবাকু পড়িব সমস্তঙ্কু। এ বিষয়ে মঙ্গলবার দিন ঘোষণা করেছেন লোকসভা বাচস্পতি ওম বিড়লা। এস আগামী বজেট অধিবেশনরে উভয় লোকসভা এবং রাজ্যসভা কিপর পরিচালিত হব সে বাবদরে মধ্য সূচনা দিয়েছেন শ্রীযুক্ত বিড়লা। ইস বার কই বর্ষো সে যো ব্যবস্থায় চল রই থি ইস বার উস ব্যবস্থাও মে পরিবর্তন করতে হুয়ে আইটিডিসি কো হমনে লোকসভা ক্যান্টিন কি ব্যবস্থায় দি হ্যায়। और जैसा कि मैंने जनरल पर्पज कमेटी के अंदर सभी मान्य सदस्यों से आग्रह किया था, सबने सहमति दी थी, हम उस कैंटीन के अंदर हमने सब्सिडी को समाप्त कर दिया पूर्ण रूप से। पार्लियामेंट थिवा कैंटीन को चलाई थाए नॉर्दर्न रेलवे। मंत्री सांसद अधिकारी एवं विजिटर मानों को सब्सिडी रे खाद्य जोगाई थाए कैंटीन। खाद्य रे प्राय 80% सब्सिडी देबार व्यवस्था चली आसुथिला जेउथि पई 2020 रे লোকসভা সচিবালয় ঠারু 16,43,00,000 অর্থ দাবি করেছিলা নর্দন রেলওয়ে। গত বর্ষ বাচস্পতি ওম বিড়লা সবসিডি উচ্ছেদ পাই সমস্ত সাংসদ মানঙ্কর মতামত লোড়িথিলে। সবসিডি উচ্ছেদ নেই সর্বসম্মতিক্রমে নিষ্পত্তি নিয়া যাইথিলা। তেবে চলিত বর্ষ ঠারু আইটিডিসি কু দিয়া যাইছি ক্যান্টিন চলাইবার দায়িত্ব। এবে সবসিডি উচ্ছেদ হেবারু বার্ষিক প্রায় 17 কোটি টাকা সঞ্চয় হয়ে পারিব বলি কুহাযাইছি। ব্যুরো রিপোর্ট, আর্গস নিউজ। বিশ্ব প্রসিদ্ধ সোমনাথ মন্দির ট্রষ্ট অধ্যক্ষ হলে প্রধানমন্ত্রী মোদি। পূর্ব প্রধানমন্ত্রী মোরারজি দেশাইঙ্ক পরে এই পদবীরে সে দ্বিতীয় প্রধানমন্ত্রী। এবে প্রধানমন্ত্রী অধ্যক্ষতায় মন্দিরর ঐতিহ্যর গাথা বিশ্বরে প্রসার লাভ করিব। বিশ্ব প্রসিদ্ধ সোমনাথ মন্দির ট্রষ্টর অধ্যক্ষ হলে প্রধানমন্ত্রী মোদি। সর্বসম্মতিক্রমে শীর্ষ পদবীকে নির্বাচিত পূর্ব প্রধানমন্ত্রী মোরারজি দেশাইঙ্ক পরে এই পদবীরে দ্বিতীয় প্রধানমন্ত্রী। কেশুভাই পটেলঙ্ক মৃত্যু পরে ট্রষ্টর অধ্যক্ষ পদ খালি পড়িছিলা।
ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ଦିରର ଐତିହ୍ୟର ଗାଥା ବିଶ୍ୱରେ ପ୍ରସାର ଲାଭ କରିବ। ଗୁଜରାଟର ଗିର୍ ସୋମନାଥ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ସୋମନାଥ ମନ୍ଦିର ପରିଚାଳନା କମିଟିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ମନ୍ଦିରର ନୂତନ ଟ୍ରଷ୍ଟର ଅଧ୍ୟକ୍ଷ ଭାବରେ ନିଯୁକ୍ତ ହୋଇଛନ୍ତି। ସୋମନାଥ ମନ୍ଦିର ଟ୍ରଷ୍ଟର ଅନ୍ୟତମ ଟ୍ରଷ୍ଟି ପିଏମ୍ ମୋଦି ସର୍ବସମ୍ମତି କ୍ରମେ ଶୀର୍ଷ ପଦବୀକୁ ନିର୍ବାଚିତ ହୋଇଛନ୍ତି ବୋଲି ଶ୍ରୀମନ୍ଦିର ପରିଚାଳନା ସଂସ୍ଥାର ଜଣେ ଅଧିକାରୀ କହିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ପରେ ନରେନ୍ଦ୍ର ମୋଦି ହେଉଛନ୍ତି ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଯିଏକି ମନ୍ଦିର ଟ୍ରଷ୍ଟର ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ଟ୍ରଷ୍ଟ ରେକର୍ଡ ଅନୁଯାୟୀ ପିଏମ୍ ମୋଦି ଟ୍ରଷ୍ଟର ଅଷ୍ଟମ ଚେୟାରମ୍ୟାନ୍ ହୋଇଛନ୍ତି। ଗତବର୍ଷ ଅକ୍ଟୋବରରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ କିଶୁଭାଇ ପଟେଲଙ୍କ ମୃତ୍ୟୁ ପରେ ସୋମନାଥ ଟ୍ରଷ୍ଟର ଅଧ୍ୟକ୍ଷ ପଦ ଖାଲି ପଡ଼ିଥିଲା। ଆଜି ଅନୁଷ୍ଠିତ ଟ୍ରଷ୍ଟିମାନଙ୍କର ଏକ ଭର୍ଚୁଆଲ୍ ସମାଗମ ବୈଠକରେ ସୋମନାଥ ମନ୍ଦିର ଟ୍ରଷ୍ଟର ଅନ୍ୟତମ ଟ୍ରଷ୍ଟି ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନୂତନ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଛି। କେଶୁଭାଇଙ୍କ ମୃତ୍ୟୁ ପରଠାରୁ ଏହି ପଦବୀ ଖାଲି ପଡ଼ିଥିଲା ବୋଲି ଶ୍ରୀ ଲାହାରୀ ଏଠାରେ ଗଣମାଧ୍ୟମକୁ କହିଛନ୍ତି। ପ୍ରଧାନମନ୍ତ୍ରୀ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ସୋମନାଥ ମନ୍ଦିରର ସମସ୍ତ ସଦସ୍ୟମାନଙ୍କର ଉଦ୍ୟମକୁ ପ୍ରଶଂସା କରିଛନ୍ତି। ସେ ଆଶା ପ୍ରକଟ କରିଛନ୍ତି ଯେ ମିଳିତ ଭାବେ ଏହି ଭିତ୍ତିଭୂମି, ଆବାସ ବ୍ୟବସ୍ଥା, ମନୋରଞ୍ଜନ ସୁବିଧା ତଥା ଆମର ମହାନ ଐତିହ୍ୟ ସହିତ ତୀର୍ଥଯାତ୍ରୀଙ୍କ ଦୃଢ଼ ସଂଯୋଗ ସ୍ଥାପନ କରିବାରେ ସହାୟକ ହେବେ। ସୂଚନାଯୋଗ୍ୟ, ବର୍ତ୍ତମାନର ଟ୍ରଷ୍ଟିମାନଙ୍କ ମଧ୍ୟରେ ବିଜେପି ନେତା ଏଲ୍କେ ଆଡ଼ଭାନୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଗୁଜରାଟର ପଣ୍ଡିତ ଜେଡି ପାରମାର ଏବଂ ବ୍ୟବସାୟୀ ହର୍ଷବର୍ଦ୍ଧନ ନେଟିଆ ଅଛନ୍ତି। ସୋମବାର ସନ୍ଧ୍ୟାରେ ବୈଠକ ପରେ ସାମ୍ବାଦିକମାନଙ୍କୁ କହିଛନ୍ତି ଟ୍ରଷ୍ଟିମାନେ ଭବିଷ୍ୟତ ଯୋଜନା ବିଷୟରେ ଆଲୋଚନା କରିବା ପାଇଁ ଆଉ ଏକ ବୈଠକ କରିବେ। ରେକର୍ଡ ଅନୁଯାୟୀ ମୋରାରଜୀ ଦେଶାଇ 1976ରୁ 1995 ମଧ୍ୟରେ ଚେୟାରମ୍ୟାନ ଭାବରେ କାର୍ଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା ଦୁଇ ଦିନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ସମ୍ଭାବନା। ଆଗାମୀ ପାଞ୍ଚ ଦିନ ପର୍ଯ୍ୟନ୍ତ ରାଜ୍ୟର ପାଣିପାଗରେ ହେବନି କୌଣସି ପରିବର୍ତ୍ତନ। ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆଗାମୀ ଦୁଇ ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ରାତିର ତାପମାତ୍ରାରେ ହ୍ରାସ ପାଇବ। ଲୋକଙ୍କୁ ଶୀତ ଅନୁଭୂତ ହେବା ସହ କରତାପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ରାଜ୍ୟର ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ଅଧିକ ରହିଛି। ସେହିପରି ବୁଧବାର ଉତ୍ତର ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାର ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ପୂର୍ବତନ ବାଚସ୍ପତି ତଥା କ୍ୟାବିନେଟ୍ ମନ୍ତ୍ରୀ ଶରଦ କରୁଙ୍କୁ ଅନ୍ତିମ ସମ୍ମାନ ପ୍ରଦାନର ଅବହେଳା ମାମଲା ହାଇକୋର୍ଟରେ। ଗୃହ ବିଭାଗର ମିଥ୍ୟା ସତ୍ୟପାଠ ଦାଖଲ। ତେବେ ମତଲୁବ ମହାରଥୀ ବିଷ୍ଣୁଙ୍କୁ ବି ଗାର୍ଡ ଅଫ୍ ଅନର୍ ଦିଆଯାଇନଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ସମସ୍ତଙ୍କ ସାମ୍ନାରେ ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲି, ପ୍ରଦୀପ ମହାରଥୀ ଓ ବିଷ୍ଣୁ ଦାସଙ୍କ ଶେଷକୃତ୍ୟ ବେଳେ ପୋଲିସ କର୍ମଚାରୀ ଉପସ୍ଥିତ ରହି ଗାର୍ଡ ଅଫ୍ ଅନର୍ ପ୍ରଦାନ କରିଥିଲେ। ଏସବୁର ଦୃଶ୍ୟ ବି ରେକର୍ଡ ହୋଇରହିଛି। କିନ୍ତୁ ହାଇକୋର୍ଟରେ ସରକାରଙ୍କ ପକ୍ଷରୁ ଦାଖଲ ସତ୍ୟପାଠରେ ଉଲ୍ଲେଖ କରାଯାଇଛି ଯେ ଏହି ତିନି ଦିବଂଗତ ନେତାଙ୍କୁ ସମ୍ମାନ ପ୍ରଦର୍ଶନ ପାଇଁ ଗୃହ ବିଭାଗ କୌଣସି ଅନୁରୋଧ ପାଇନଥିଲେ କି ପୋଲିସ ସମ୍ମାନ ପ୍ରଦାନ ପାଇଁ କୌଣସି ନିର୍ଦ୍ଦେଶ ଦେଇନଥିଲେ। ତେବେ କାହା ନିର୍ଦ୍ଦେଶରେ ପୋଲିସ କର୍ମଚାରୀ ସେଠାରେ ଦିବଂଗତ ନେତାମାନଙ୍କୁ ସମ୍ମାନ ପ୍ରଦାନ କଲେ? ପୋଲିସ ଗୃହ ବିଭାଗର ବିନା ନିର୍ଦ୍ଦେଶରେ ଏଭଳି କାର୍ଯ୍ୟ କରିପାରୁଛି କି? ଯଦି କରିପାରୁଛି ତେବେ ପୂର୍ବତନ ବାଚସ୍ପତି ଶରଦ କରୁଙ୍କୁ
सम्मान प्रदान रे पछघुंचा देला काहिके। शरत करुंकु अंतिम सम्मान प्रदान रे अवहेला प्रसंग को नै हाईकोर्ट रे रुजु मामलार सुनानी चलिथिबा बेले ए सरकार को एभली सत्यपाठ प्रश्नबाजी सृष्टि करछे। समस्त सरुच्छी बुलेटिन के रखिबा अधिक खबर पे आपण विजिट कर पारबे मो वेबसाइट अर्गस न्यूज। नमस्कार।